2020 କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ସତର୍କତାର ବର୍ଷ। ସବୁ କ୍ଷେତ୍ରରେ ଆପଣ ସତର୍କତା ଅବଲମ୍ବନ କଲେ ବର୍ଷଟି ଖୁସିରେ କଟିବ। ଆସନ୍ତୁ ଜାଣିବା ଏ ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେମିତି ରହିବ। ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଆପଣଙ୍କ ଦୈନିକ ଜୀବନରେ ସନ୍ତୁଳନ ଆଣିବା ପାଇଁ ଉପଯୁକ୍ତ ଖାଦ୍ୟ ଖାଆନ୍ତୁ, କାରଣ ଏ ବର୍ଷ ଆପଣ ଶାରୀରିକ କଷ୍ଟ ଭୋଗ କରିବାର ସମ୍ଭାବନା ରହିଛି। ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ। ବିବାହିତ ବ୍ୟକ୍ତିମାନେ ବୈବାହିକ ଜୀବନରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ତେବେ ଏଥିପାଇଁ ମନସ୍ତାପ କରନ୍ତୁ ନାହିଁ। ମନକୁ ଦୃଢ଼ କରନ୍ତୁ ଏବଂ ଉତ୍ତମ ବୁଝାମଣା ଦ୍ୱାରା ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ପ୍ରେମିକ ପ୍ରେମିକାଙ୍କ ପାଇଁ ବର୍ଷଟି ସକାରାତ୍ମକ ରହିବ, ପରସ୍ପର ପରସ୍ପରର ଆଦର୍ଶ ସାଥୀ ଭାବେ ଉଭାହେବେ। ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ ପରିଶ୍ରମ ଅନୁଯାୟୀ କୃତିତ୍ୱ ଅର୍ଜନ କରିବା ପାଇଁ ପାଠପଢ଼ାରେ ଅଧିକ ଧ୍ୟାନ ଦେବା ଉଚିତ। ଚାକିରି ଖୋଜୁଥିବା ପିଲାଙ୍କ ପାଇଁ ବର୍ଷଟି ଶୁଭଫଳ ହେବ। ଆପଣଙ୍କର ଆର୍ଥିକ ଅବସ୍ଥାରେ ଏ ବର୍ଷ ଉତ୍ଥାନ ପତନ ଦେଖାଦେଇପାରେ। ଆପଣଙ୍କର ଅଯଥା ଖର୍ଚ୍ଚ ଯୋଗୁଁ ରହିଛି, ତେଣୁ ଆପଣ ସତର୍କ ରହିବା ଆବଶ୍ୟକ।